ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କାଳିଆ ଯୋଜନାର ଗୋଟେ ବହୁତ ହି ବଢ଼ିଆ ଖବର ଦେବାକୁ ଯାଉଛି। ଆପଣଙ୍କ ନାମ ଯଦି କାଳିଆ ଯୋଜନା ଲିଷ୍ଟରେ ଥିବ ଆଉ ଆପଣ ଯଦି କାଳିଆ ଯୋଜନାରେ ଆବେଦନ କରିଥିବେ, ତାହେଲେ ଆପଣ ଏ ଭିଡ଼ିଓ ଦେଖିଲେ ବହୁତ ଲାଭ ଆପଣଙ୍କୁ ମିଳିବ। କ'ଣ ଏ ଭିଡ଼ିଓରେ ରହିଛି ନା, ଆପଣ ବହୁତ ସାରା ୟୁଟ୍ୟୁବରଙ୍କଠୁ ନ୍ୟୁଜ୍ ଶୁଣି ଶୁଣିକି କାଳିଆ ଯୋଜନା ବିଷୟରେ ବିରକ୍ତି ହୋଇସାରିବେଣି। ଇଏ ଏହା କହୁଛି ଏଇ ଡେଟ୍ରେ ମିଳିବ, ସିଏ କହୁଛି ଗୋଟାଏ ଡେଟ୍ରେ ମିଳିବ, ଇଏ କହୁଛି ମିଳିବନି, ସିଏ କହୁଛି ମିଳିବନି, ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ଦେଖି ଆପଣ ଚିଡ଼ି ଯାଇଥିବେ। କିନ୍ତୁ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଏମିତି ଗୋଟେ ଜିନିଷ କହିବି ଯାହାକି ଆଗରୁ ବି ଥିଲା, ହେଲେ ଆପଣମାନେ କେହି ତା'ର ବ୍ୟବହାର କରୁନଥିଲେ। ଯଦି ଆପଣ ସେ ଜିନିଷର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସିଧାସଳଖ କାଳିଆ ଯୋଜନାର ଅଫିସିଆଲ ଯେଉଁ ନମ୍ବର ଅଛି ତାଙ୍କ ଦ୍ୱାରା ହିଁ ଆପଣଙ୍କ ପାଖକୁ କଣ୍ଟାକ୍ଟ ହେବ, ଯାହାକି ଆପଣ ଯାହା କାଳିଆ ଯୋଜନାର ଅଫିସିଆଲି ଫାର୍ଷ୍ଟ ଯାହା ନ୍ୟୁଜ୍ ଆସିବ ତାହା ଆପଣ ହିଁ ଜାଣିପାରିବେ। କେଉଁ ଡେଟ୍ରେ ମିଳିବ, କାହାକୁ ମିଳିବ, କାହାକୁ ମିଳିବନି, ସବୁକିଛି ଆପଣ ଆଗ ଜାଣିପାରିବେ। ତ କ'ଣ ରହିଛି ସେ ଡିଟେଲ୍ସଟି, କିଭଳି କ'ଣ ଜାଣିବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେ ନ କରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। କାଳିଆର ଅଫିସିଆଲି ୱେବସାଇଟ୍ kaliya.co.in ଅଫିସିଆଲି ୱେବସାଇଟ୍କୁ ଆସନ୍ତୁ ଆଉ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣଙ୍କୁ ଏଇଠି ଦୁଇଟି ହେଲ୍ପଲାଇନ୍ ନମ୍ବର ଦେଖାଇବ, ତ ଦେଖିପାରୁଥିବେ। ଆଉ ହେଲ୍ପଲାଇନ୍ ନମ୍ବର ଆପଣ ତ ଜାଣିଥିବେ, ବହୁତ ସାରା କଲ୍ କରିକରି ପାଖାପାଖି 20-25 ମିନିଟ୍ ପରେ ଟ୍ରାଏ କଲାପରେ ଏ ନମ୍ବର ଲାଗିଥାଏ। ହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ପୁରା ଆଉ ଗୋଟେ ଜିନିଷ କହିବି। ତ ଫ୍ରେଣ୍ଡ ଦେଖିପାରୁଥିବେ ତା ତଳେ ଆପଣଙ୍କ ଏଠି ଗୋଟେ ଆଉ ଗୋଟେ ଜିନିଷ ଅଛି ଯାହା ଅଛି କ୍ଲିକ୍ ହିୟର୍ ଟୁ ହ୍ୱାଟ୍ସଆପ୍। ଏ ଜିନିଷଟା ଆଗରୁ ଥିଲା, ହେଲେ ଆମେମାନେ କେହି ତା'ର ବ୍ୟବହାର କରୁନଥିଲେ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି କ'ଣ କରୁ ନା, କ୍ଲିକ୍ ହିୟର୍ ଟୁ ହ୍ୱାଟ୍ସଆପ୍ ଯେଉଁ ଅପସନ୍ ଅଛି ଆପଣ ଏବେ ତା ଉପରେ ଓକେ କରନ୍ତୁ। ତା ଉପରେ ଓକେ କଲା ପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ରହିବ। ତ ଏଇଟା ପୁରା କାଳିଆ ଯୋଜନାର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର। ୟାଦ୍ୱାରା ଯଦି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବେ, ତାହେଲେ ଆପଣ ଯାହା ବି କିଛି ଫାଷ୍ଟ ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣଙ୍କୁ କୌଣସି କଲ୍ କରିବାକୁ ପଡ଼ିବନି, ଆଉ କାହା କଥା ଶୁଣିବାକୁ ପଡ଼ିବନି, ଯାହା ନୂଆ ନୂଆ ଅପଡ଼େଟ୍ ଆସିବ ତାହା ଆପଣଙ୍କ ପାଖରେ ଆସି ପହଞ୍ଚିବ। ତ ଦେଖିପାରୁଥିବେ ସିମ୍ପଲି ଏଇ ନମ୍ବରଟି ରହିଛି, ଆପଣ ଏ ନମ୍ବରଟିକୁ ଏମିତି କପି କରିକି ଆପଣଙ୍କ କଣ୍ଟାକ୍ଟ ନମ୍ବରରେ ସେଭ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ରେ ସେଭ୍ କଲାପରେ କାଳିଆ ଲେଖି କିମ୍ବା କାଳିଆ ଯୋଜନା ଲେଖି ଯାହା ବି ଲେଖିକି ଆପଣ ଫାଷ୍ଟ ତାକୁ ସେଭ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତାପରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ପଳାଇ ଆସନ୍ତୁ। ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣ ଏବେ ଆପଣଙ୍କର କାଳିଆ ଯେଉଁ ଲେଖିକି ସେଭ୍ କରିଥିବେ ନମ୍ବରଟି କିମ୍ବା କାଳିଆ ଯୋଜନା ଯାହା ବି ଲେଖି ଆପଣ ସେଭ୍ କରିଥିବେ, ତାପରେ ଓକେ କରନ୍ତୁ। ଓକେ କଲାପରେ ଏଠି ଆପଣଙ୍କ ସବୁକିଛି ଡିଟେଲ୍ସ ମିଳିଯିବ। ତ ଦେଖିପାରୁଥିବେ ପୁରା ଆପଣଙ୍କ ଆଗରେ ରହୁଛି ସନ୍ଡେ କ୍ଲୋଜ୍, ତ କେଉଁ ଟାଇମ୍ରେ କ'ଣ ସବୁ ଖୋଲା ରହୁଛି ଆପଣ ସବୁ ପାଇପାରିବେ। ଏଠି ତାଙ୍କର ଇମେଲ୍ ଆଇ ଡ଼ି ମଧ୍ୟ ପାଇପାରିବେ, ଆପଣ ଯଦି ଚାହିଁବେ ତାଙ୍କ ଇମେଲ୍ ଦ୍ୱାରା ବି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। କେତେଟାରୁ କେତେଟା ଖୋଲା ରହୁଛି ଆପଣ ଏଠି ଦେଖିପାରୁଥିବେ। ତ ଏଇଭଳି ଭାବରେ ରହିଛି, ତ ଏଠି ତାଙ୍କ ନମ୍ବରଟି ଆପଣ ନିଜେ ହିଁ ଦେଖିପାରୁଥିବେ। ଏବେ ବ୍ୟାକ୍ କରିଦିଅନ୍ତୁ ଆଉ ତାଙ୍କ ପାଖକୁ ଗୋଟେ ମେସେଜ୍ ଲେଖି ଆପଣଙ୍କୁ ଫାଷ୍ଟ ସେଣ୍ଡ କରିବାକୁ ପଡ଼ିବ। ଷ୍ଟାର୍ଟ ଲେଖିଦେବେ, START ଷ୍ଟାର୍ଟ ଲେଖିକି ସେଣ୍ଡ କରିଦିଅନ୍ତୁ। ଆଉ ଆପଣ ମେସେଜ୍ ତାଙ୍କ ପାଖକୁ ଗଲାପରେ ଯାହା ବି କିଛି କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିବ। ତ ଆପଣ ଦେଖିପାରୁଥିବେ ଲାଷ୍ଟ ସିନ୍ 12 March ଲେଖା ହେଇଛି, ତ ଏଇଟାକୁ ଆପଣ ଦେଖନ୍ତୁନି। ଯାହା ବି ଅପଡ଼େଟ୍ ଆସିବ ସତରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। କେବେ ଲାଷ୍ଟ ସିନ୍ ସେଇଟା ଆପଣ ଦେଖିବା ଦରକାର ନାହିଁ, ଯାହା ବି ଅପଡ଼େଟ୍ ଆସିବ ନିହାତି ଆପଣଙ୍କ ମେସେଜ୍ ଆସିବ, ସେଉଠୁ ହିଁ ଆପଣ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।